ବାଜୁ ବଗିଚା ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ସରକାରୀ ଅର୍ଥ, ହେଲେ ବଗିଚାରେ ନାହିଁ ଗୋଟିଏ ବି କାଜୁ ଗଛ। ଫଳକରେ ଲେଖା ହୋଇଛି ବ୍ୟୟ ଅଟକଳ, କିନ୍ତୁ କାଜୁ ବଦଳରେ ହୋଇଛି ଅନାବନା ଗଛର ଜଙ୍ଗଲ। ସରକାରୀ ଅର୍ଥ ହେଉଛି ଆତ୍ମସାତ, ପୋଖରୀକୁ ଖାଲି ଜମି ଦର୍ଶାଇ ଚଳୁ ହୋଇଛି ସରକାରୀ ଟଙ୍କା। ଗ୍ରାମାଞ୍ଚଳମାନଙ୍କରେ ଖାଲି ପଡ଼ିଆ ଜମିରେ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଚାରା ରୋପଣ ଓ ବଗିଚା ତିଆରି କରାଯାଇଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ପଡ଼ିଆ ଜମିକୁ ଦେଖାଇବୁ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କାଜୁ ବଗିଚା ତିଆରି ହୋଇଛି, ଯାହାକି କେବଳ ଫଳକରେ ସୀମିତ। ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ମହାବିଲା ପଞ୍ଚାୟତ ଧରମପୁରାଠାରେ 11 ହେକ୍ଟର ପଡ଼ିଆ ଜମିରେ 2020-21 ଆର୍ଥିକ ବର୍ଷରେ 18,788 ଟଙ୍କା ବ୍ୟୟରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 2021-22 ଆର୍ଥିକ ବର୍ଷରେ ଏହାର ରକ୍ଷଣାବେକ୍ଷଣ ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପୁଣି 7,34,492 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଠାରେ ଗୋଟିଏ ବି କାଜୁ ଗଛ ହୋଇନି, ପୁରା ପଡ଼ିଆ ଅନାବନା ଗଛରେ ଭର୍ତ୍ତି। ଏଠି ଯେଉଁ କିଛି ଅସାଧୁ ସରକାରୀ ଅଧିକାରୀମାନଙ୍କ ଦାୟିତ୍ୱରେ କାମ ପରିଚାଳିତ ହେଉଛି, ଆଉ ସେମାନଙ୍କର ଦାୟିତ୍ୱହୀନତା ପାଇଁ ପଡ଼ିଆ ପଡ଼ିଛି ଫାଙ୍କା ଉଠି ଚାଲିଛି ଟଙ୍କା ଯେଉଁ କଥା ଉଠୁଛି, ଏହା ବାସ୍ତବ ଏବଂ ସତ୍ୟ। ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଏହାର ତଦନ୍ତ କରି ଶ୍ରମିକମାନଙ୍କୁ ନ୍ୟାୟ ଦେବା ସହିତ ଏଇ ଯେଉଁ ଟଙ୍କା ହଡପକାରୀ ଲୁଟେରାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ଆପଣ ଯେଉଁ ବିଭାଗ ଏ କାର୍ଯ୍ୟ ସମ୍ପାଦନ କରିବା ଦାୟିତ୍ୱ ନେଇଛି, ସେ ବିଭାଗର ଅଧିକାରୀକୁ ଚୁପଚାପ ପଚାରିବେ? ସେ ନିଶ୍ଚିତ ଭାବେ ଆଜିଠୁ ଆପଣ ସିଓର ଲେଖି ରଖନ୍ତୁ, ନିର୍ଜନିକ ନିର୍ବାଚିତ ପ୍ରତିନିଧିଙ୍କ ଯେଉଁମାନେ ପାଖ ଲୋକ ମାନେ ଯେଉଁ ତାଙ୍କ ଆଖପାଖରେ ଘୁରନ୍ତି, ସେଇମାନଙ୍କ ଦ୍ୱାରା ଏଇ କାର୍ଯ୍ୟ ସମ୍ପାଦିତ ହେଉଛି। ଗଛ ଲଗା ହେଉଛନ୍ତି, ସରକାରୀ ଟଙ୍କା ଆତ୍ମସାତ କରୁଛନ୍ତି, ଆଉ ବିଧାୟକ ମହୋଦୟ କି ସାଂସଦ ମହୋଦୟ ଯିଏ ବି ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଏମାନେ ଜାଣିଛନ୍ତି ଯେ ସେମାନଙ୍କ କର୍ମୀମାନେ ତାଙ୍କ ଛାଟିଆମାନେ ଏ ପଇସାକୁ ଆତ୍ମସାତ କରୁଛନ୍ତି, ତାପରେ ବି ସେମାନେ ଚୁପ। ବଗିଚାକୁ ସୁରକ୍ଷା ଓ ଆବଦ୍ଧ କରିବା ପାଇଁ ବାଡ଼ ତିଆରିର ବ୍ୟବସ୍ଥା ଅଛି, କିନ୍ତୁ ବାଡ଼ ତିଆରି ନ କରି ବାଡ଼ ବ୍ୟୟର ଅର୍ଥକୁ ମିଳିମିଶି ଚଳୁ କରିଦେଇଛନ୍ତି ଅଧିକାରୀ ଓ ଠିକାଦାର। କେଉଁଠି ଗଛ ଶୁଖି ମରିଯାଇଛି ତ କେଉଁଠି ଗଛରେ ଉଇ ଲାଗି ଗଛ ନଷ୍ଟ। ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ବଗିଚାରେ ଗୋଟିଏ ବି କାଜୁ ଗଛ ନାହିଁ, ସମ୍ପୂର୍ଣ୍ଣ 11 ହେକ୍ଟର ଜମି ଅନାବନା ଗଛରେ ପରିପୂର୍ଣ୍ଣ ହୋଇଛି। ଏପଟେ ଉଦ୍ୟାନ କୃଷି ବିଭାଗର କାର୍ଯ୍ୟାଳୟ ଉପରେ ଟିକେ ନଜର ପକାନ୍ତୁ, କାର୍ଯ୍ୟାଳୟ ଭାଙ୍ଗିରୁଜି ଭୂତ କୋଠି ପାଲଟିଛି। 7 ବର୍ଷ ମଧ୍ୟରେ ଦିନଟିଏ ବି କୌଣସି ଅଧିକାରୀଙ୍କ ପାଦ ପଡ଼ିଲା ନାହିଁ, ଫଳରେ ଚାଷୀଙ୍କ ସମସ୍ୟା ସମାଧାନ ହୋଇପାରୁନି। ଗ୍ରାମାଞ୍ଚଳରେ ଲୋକେ 2 ପଇସା ରୋଜଗାର କରି ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ସରକାର ଏଇ ଯୋଜନା କରିଛନ୍ତି, କିନ୍ତୁ ଏଠି ଅଧିକାରୀମାନେ ଲୁଟି ଚାଲିଛନ୍ତି। ମୁଁ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିବି ଯେ ଅଧିକାରୀ ଏବଂ ଯିଏ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏବଂ ଏଭଳି କାର୍ଯ୍ୟ ଯେମିତି ଆଗକୁ କେହି କରିବାକୁ ସାହସ କରିବେ ନାହିଁ। କଥା ନାହିଁ, ସରକାରୀ କମାଲ ଦରିଆ ମେ ଡାଲ, ଇଏ ସେଭଳିଆ ସରକାରୀ ବାବୁମାନେ ବର୍ତ୍ତମାନ ସବୁଠୁ ପାୱାରଫୁଲ, ସେମାନେ ମନ ଇଚ୍ଛା ପିସି ଖାଇବା ପାଇଁ ଯେଉଁଠି ପାରି ସେଠି ଘର କରିଦେଲେ, ବାବୁମାନେ ତ କେହି ଆସିବେନି, ତାଙ୍କ ଉପରେ ତ କେହି ନାହିଁ। ବର୍ତ୍ତମାନ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି, ଇଏ ଅମଲାତନ୍ତ୍ର ରାଜୁତ ଚାଲିଛି, ତାଙ୍କୁ କହିବ କିଏ? ଏତେ ବର୍ଷ ଧରି ଏଠି ଗୋଟେ ଘର ଲକ୍ଷ ଲକ୍ଷ ଟଙ୍କାରେ ନା ତାର ଫଳକ ଅଛି, ନା ସେ ପାଣିରେ ଟ୍ୟୁବୱେଲ୍ ବୋରିଙ୍ଗ ହେଇଥିଲା, ସେ ମେସିନ୍ ବି ଚୋରି ହେଇଗଲାଣି, ସେ ଘର ଭାଙ୍ଗି କ'ଣ ଅବସ୍ଥା ହେଲାଣି, ସେଠି ଆଡ଼ାସ୍ଥଳୀ ବର୍ତ୍ତମାନ ପାଲଟି ଯାଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ଏହି କାର୍ଯ୍ୟାଳୟ ପଡ଼ି ରହିଛି, ଚାଷୀ କାହାକୁ ଦୁଃଖ ଜଣାଇବେ? ଥରୁଟିଏ ବି ଏହି କାର୍ଯ୍ୟାଳୟରେ ଅଧିକାରୀଙ୍କ ପାଦ ପଡ଼ିଲାନି। ବାକି ରହିଲା ଦେଖିବା ପାଇଁ ଏହି ଯେଉଁ ଦୁର୍ନୀତିର ତଦନ୍ତ ଜିଲ୍ଲାପାଳ କରିବେ ତ, ଏବଂ ଯେଉଁ ଅଧିକାରୀ ଅଛନ୍ତି ବା ଠିକାଦାର ତାଙ୍କ ଉପରେ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୟୂରଭଞ୍ଜ ସୁଳିଆପଦାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।